ହ୍ୟାଲୋ ସାର୍, ଆପଣଙ୍କର ପାର୍ସଲ ଆସିଥିଲା, ମୁଁ ଆପଣଙ୍କ ଘର ବାହାରେ ଛିଡ଼ା ହେଇଛି। ଆଜ୍ଞା। ଆପଣଙ୍କ ନାଁ ସତ୍ୟବ୍ରତ ସାହୁ ତ? ହଁ। ଆଜ୍ଞା, ଓଟିପି ଟା ଦେବେ। ଜଷ୍ଟ 993851। ये ଶୁଣିବେ? ଆଜ୍ଞା ସାର୍, କୁହନ୍ତୁ। ଆଚ୍ଛା, ଆପଣଙ୍କୁ ଗୋଟେ କଥା ପଚାରିବି, ଖରାପ ଭାବିବେନି? ଆଜ୍ଞା, କୁହନ୍ତୁ। ଆପଣ ତ ଏଜୁକେଟେଡ ଭଳି ଲାଗୁଛନ୍ତି। ଆପଣ ଚାହିଁଲେ କୋଉଠି ଜବ୍ ବି କରିପାରିଥାନ୍ତେ, ହେଲେ ଡେଲିଭରି କାମ ଜାଣିପାରିବି? ଆପଣ କଣ ଭାବୁଛନ୍ତି ସାର୍, ମୁଁ ଚେଷ୍ଟା କରିନି? ବହୁତ ଚେଷ୍ଟା କରି ତ ଆଜି ଚାକିରି ପାଇଛି। ଜାଣିଛନ୍ତି ସାର୍, ଯୋଉଠିକି ବି ଯାଇଛି ସେମାନେ ମୋର ଟ୍ୟାଲେଣ୍ଟକୁ ନାହିଁ, ସେମାନେ ନିଜର ସ୍ୱାର୍ଥକୁ ଦେଖିଛନ୍ତି। ଗୋଟେ ରାତି ସେମାନଙ୍କ ସହିତ ବିତେଇଦେଲି, ସେମାନେ ମୋତେ ଚାକିରି ଦେଲେ। ଆପଣ କୁହନ୍ତୁ, ସେଠି ମୋ ଚାକିରି ବଡ଼ ନା ମୋ ଇଜ୍ଜତ? ଚାକିରି ପାଇଁ ମୁଁ ମୋ ଇଜ୍ଜତକୁ ବିକି ପାରିବିନି। ଏଠି ହୁଏତ ମୁଁ ଅଳ୍ପ ପଇସା ପାଉଥାଇପାରେ, କିନ୍ତୁ ସେଇ ଅଳ୍ପ ପଇସାରେ ମୁଁ ମୋ ଘରକୁ ତ ଚଳେଇ ପାରୁଛି, ବାପା ମାଙ୍କୁ ତ ଖୁସିରେ ରଖିପାରୁଛି। ଆସୁଛି, ନମସ୍କାର। ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ବି ସତରେ କ'ଣ ଆଜି ଗୋଟେ ନାରୀ ସମାଜରେ ସୁରକ୍ଷିତ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର।